ଗଗନଦୋଳି ସୋସାଇଟିରେ ଯେଉଁ ଚାଷୀମାନେ ଧାରଣା ଦେଇଛନ୍ତି, ହଜାର ହଜାର ବସ୍ତା ଧାନ ଆଣିକି ରାସ୍ତା ଉପରେ ରଖିଦେଇକି ରୋଡ୍ ବ୍ଲକ୍ କରିଛନ୍ତି, ଜାଣି ଶୁଣିକି ସେକ୍ରେଟେରୀ ଧାନ କିଣୁନାହାନ୍ତି ଏବଂ ମିଲରଙ୍କ ସହିତ ହାତ ମିଳେଇଛନ୍ତି ଏବଂ କଟିଣୀ ଛଟିଣୀ 9-10% କରୁଛନ୍ତି। ଏବେ ବି ତାଙ୍କ ହାତରେ 500 କୁଇଣ୍ଟାଲ ଧାନ ଅଛି କିଣିବା ପାଇଁ, ପରେ ସେ ଧାନ କିଣୁନାହାନ୍ତି, କହିଲା ମିଲ୍ ଆସୁନି, ଆମେ ଧାନ କିଣିବୁନି। ଲୋକ ବର୍ତ୍ତମାନ କିଣିକି ରାସ୍ତା ରୋକ କରିଛନ୍ତି, ତହସିଲଦାର ଆସୁଛନ୍ତି, ଆଡ଼ିସନାଲ ତହସିଲଦାର ଆସୁଛନ୍ତି, ସିଏସ୍ଓଙ୍କୁ ଡକା ହେଇଛି, ସିଏ ଆସୁଛନ୍ତି, କଲେକ୍ଟରଙ୍କୁ ଏଡିଏମ୍ଙ୍କୁ ଫୋନ୍ କରାହେଇଛି, ଏପର୍ଯ୍ୟନ୍ତ ପ୍ରଶାସନର ଦେଖା ନାହିଁ। ତେଣୁ ଏ ମନୋପଲି କାରବାର ଇଏ, ଏବଂ ତାକୁ କହୁଛନ୍ତି ଯେ ଚାଷୀମାନଙ୍କୁ ତାଙ୍କ ମନ୍ତ୍ରୀ କହୁଛି ଦଲାଲ, ଇଏ ସବୁ କୁଆଡ଼େ ଚାଷୀ, ଏମାନେ କୁଆଡ଼େ ଇଏ ଇଏ ଚାଷୀ ସବୁ, ଇଏ କୁଆଡ଼େ ଦଲାଲ, ଇଏ ଚାଷୀ ନୁହେଁ, ଏଗୁଡ଼ା ଦଲାଲ ସବୁ ଧାନ ପକେଇବା ପାଇଁ ଚିତ୍କାର କରିକି ବର୍ତ୍ତମାନ ମୁଁ ଆସିକି ପହଞ୍ଚିକି ବିସ୍କୁଟ ପାଣି ଦେବାର ଉପାସ ପଡ଼ିଥିଲେ, ସବୁ ଖାଇଲେ ଧାନ ଅବସ୍ଥା ଧରିକି ଶୋଇଛନ୍ତି, ଆଉ ଇଏ ମାନେ ପାଣି ବିସ୍କୁଟ ତାଙ୍କୁ ଦେଇକି ତାଙ୍କ ମୁହଁରେ ଟିକେ ତାଙ୍କୁ ଯଥାକଥା କି ସକାଳୁ 7ଟାରୁ ସେମାନେ ପଡ଼ିଲେଣି ଧାନ। ତାଙ୍କର ମନ୍ତ୍ରୀ କଥା ସିଏ ବୁଝୁଥିବେ, ସିଏ ତାଙ୍କ ତ ଭୋଟ ଦେଇଦେଲେ, ଏ ଲୋକ ତ ଭୋଟ ଦେଇଦେଲେ, ସେ ଭୋଟ ପାଇ ତାଙ୍କ ଘରେ ବସିଲେ, ସେ ଲୋକଙ୍କ ଦୁଃଖର କାହିଁ ଦୁଃଖୀ ହେବେ। ତେଣୁ ଆମର ବିଶେଷ ଭାବରେ ଗଗନଦୋଳି ସୋସାଇଟିରେ ଏଇ ପ୍ରକାର ପ୍ରୋବ୍ଲେମ, ସେଥିପାଇଁ ଆମେ ଆସନ୍ତା 8 ତାରିଖରେ ବିରାଟ ଗୋଟେ ମାନେ ଗର୍ଜନ, ଚାଷୀ ଗର୍ଜନ କରୁଛୁ ଆମେ, ଚାଷୀ ଆନ୍ଦୋଳନ ଖଇରାରେ, ଖଇରାରେ ଚାଷୀ ଗର୍ଜନ, ହଜାର ହଜାର ଚାଷୀ 8 ତାରିଖ ଦିନ, ସେଦିନ ମୁଁ ସମସ୍ତଙ୍କୁ ବି ଅନୁରୋଧ କରୁଛୁ ଯିବା ପାଇଁ 8 ତାରିଖ। ତେଣୁ ସେଠି କଲେକ୍ଟର ଆସିବ, ଆମେ ସେଠୁ ଉଠିବୁ ନହେଲେ ନାହିଁ। ତେଣୁ ଆଜି ମଧ୍ୟ କଲେକ୍ଟରକୁ ଫୋନ୍ କରୁଛୁ, କଲେକ୍ଟର ଫୋନ୍ ଧରୁନାହାନ୍ତି, ସିଏ ସବୁ ଧରୁନାହାନ୍ତି, ଆଡ଼ିସନାଲ ସିଏ ସବୁ ଧରିଲେ, ସିଏ ତାପରେ ତହସିଲଦାର ପହଞ୍ଚିଲେ, ବର୍ତ୍ତମାନ ଚାଲିଛି ସେ ଆଲୋଚନା, ଆଇଲା ପରେ ଯାହା ସମାଧାନ ହବ। କିନ୍ତୁ ଚାଷୀ ମଲେଣି, ଧାନ ଦେଇପାରୁନାହାନ୍ତି, ବର୍ତ୍ତମାନ ଗୋରୁ ଗାଈ ଖାଇଗଲି, ଷେଣ୍ଡ ଖାଉଛି, ରାସ୍ତାରେ ଧାନ ଦେଖୁଛନ୍ତି। ତେଣୁ ଏଇ ଅବସ୍ଥା, ଟୋକନ ଥାଇକି ମନା କରିଦେଉଛନ୍ତି ନାହିଁ, କିନ୍ତୁ ତା ଦେଖିଲା ବେଳକୁ ଏଡଭାନ୍ସ ଡେଟ୍ରେ କିଛି ଲୋକଙ୍କ କତିରୁ ପକେଇ ଦେଇକି ସେ ସେକ୍ରେଟେରୀ ତାର କହୁଛି, କହିଲା ମିଲର ଆସୁନି, ଆମେ କେମିତି ଧାନ କିଣିବୁ। ଇଏ କି ଧାନ ତ କିଣେ ସୋସାଇଟି ସେକ୍ରେଟେରୀ, ଧାନ କିଣନ୍ତିନି ମିଲର, ସେକ୍ରେଟେରୀ ହ୍ୟାଣ୍ଡଓଭର କରନ୍ତି ମିଲରଙ୍କୁ। ଏଠି ବିଚିତ୍ର କଥା, ଆସିକି ସେକ୍ରେଟେରୀ କହୁଛି, କହିଲା ମିଲର ନ ଆଇନେ ମୁଁ ଧାନ ନେବିନି। ଆମର ଦାବି ଯେତେ ଚାଷୀଙ୍କର ସବୁ ଚାଷ ଧାନ ଉଠାଯାଉ, ଗରିବ ଲୋକ ବଞ୍ଚିଯାଆନ୍ତୁ, ମୁଣ୍ଡ ଝଳା ତୁଣ୍ଡରେ ମାରି ଗୋଟେ ବର୍ଷର ରକ୍ତ ମୁତି ସେ ଯୋଉ ଧାନକୁ ଉତ୍ପାଦନ କରିଛନ୍ତି ତାକୁ ସଠିକ ରେଟ୍ରେ ସେମାନେ ବିକ୍ରି କରନ୍ତୁ। ପ୍ରତିଶ୍ରୁତି ଆମର ପ୍ରଶାସନ ତରଫରୁ ଯେହେତୁ ଆମକୁ ଏଠି ଇନଭାଇଟ୍ କରାଇଥିଲା ଯେ ଏଠି ରାସ୍ତାଯାକ ହେଇଛି, କେଉଁ କାରଣ ପାଇଁ ହେଇଛି, କ'ଣ ହେଇଛି, ଆମେ ଏଠି ବୁଝି ଆସି ଦେଖିଲା ପରେ ମୁଁ ଜାଣିଲି ଯେ ଧାନ ଯେଉଁ ତାଙ୍କର ଟୋକନ ଲୋକ ପାଇଛନ୍ତି, ଟୋକନ ଲୋକ ପାଇଛନ୍ତି, ସେଇ ହିସାବରେ ଟାର୍ଗେଟ୍ ଆସିନି, ଯାହାଫଳରେ କି ତାଙ୍କର ସେକ୍ରେଟେରୀ ସୋସାଇଟିର ସେକ୍ରେଟେରୀ କହୁଛନ୍ତି ଯେ ଯେହେତୁ ଟାର୍ଗେଟ୍ ନଥିଲା ତେଣୁକରି ସେମାନଙ୍କର ସବୁ ଲାପ୍ସ କରିଯାଇଛି। ସେଇଟା ମୁଁ କହିଲି ନାଇଁ, ସେଇଟା ଯେଉଁ ଲାପ୍ସ କରିଯାଇଛି, ଆପଣ ଆପଣଙ୍କର ଯାହା ବ୍ୟବସ୍ଥା ଥିବ, ଆପଣ ଆଇଦର ସିଏସ୍ଓଙ୍କୁ ଇଏ କରନ୍ତୁ, କିମ୍ବା ଆପଣ ଉପର ଆଉ ଉପର ଅଧିକାରୀ ଯିଏ ଅଛନ୍ତି ଜିଲ୍ଲାପାଳ ହୁଅନ୍ତୁ, ବା କାହାକୁ ଗଭର୍ଣ୍ଣମେଣ୍ଟର କେଉଁ ଲେବୁଲ୍ରେ ଆପଣ ଡିସ୍କସନ୍ କରିକିରି ସେ ଲାପ୍ସ ବାବଦରେ ଯାହା କିଛି ଷ୍ଟେପ୍ ନେବେ। ଆଉ ବର୍ତ୍ତମାନ ଯେତିକି ଆପଣଙ୍କ ହାତରେ ଅଛି ଟାର୍ଗେଟ୍, ବର୍ତ୍ତମାନ ରଖିବା ପାଇଁ ଆଜି ଯେତିକି ଟାର୍ଗେଟ୍ ଅଛି, ଯେତିକି କ୍ୱିଣ୍ଟାଲ ରଖିବା ପାଇଁ ବର୍ତ୍ତମାନ ରଖିକିରି ରାସ୍ତା ଯେଉଁ ଚାଷୀମାନେ ରାସ୍ତାରେ ଯେଉଁ ରାସ୍ତା ଧାନ ଗଦେଇଛନ୍ତି ସେଇଟାକୁ ସମାଧାନ କରନ୍ତୁ ଏବଂ ଧାନ ରଖନ୍ତୁ। ନାଇଁ ସେଇଟା ତ ମୁଁ କହିପାରିବିନି, ଯେହେତୁ ବର୍ତ୍ତମାନ ମୋତେ ଫୋନ୍ ମୁଁ ଫୋନ୍ ପାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆସିଛି, ମୁଁ ଆସିଛି, ମୋର ଆଡ଼ିସନାଲ ତହସିଲ ବି ଆସିଛନ୍ତି, ଆମେ ଆସିଛୁ। କିନ୍ତୁ ତାଙ୍କର ଡିପାର୍ଟମେଣ୍ଟାଲି ସିଏସ୍ଓ କିମ୍ବା ତାଙ୍କର ଉପର ଏମ୍ଆଇ ହୁଅନ୍ତୁ ବା ସିଏସ୍ଓ ହୁଅନ୍ତୁ, ଏସିଏସ୍ଓ ହୁଅନ୍ତୁ, ସେ ଅଧିକାରୀମାନେ କେହି ନାହାନ୍ତି, ମୁଁ ଏଠି ଆସି ଦେଖିଲି। ମୁଁ ଭାବୁଛି ଆଶାଜିତ ଭାବେ ସମାଧାନ ହେଇଯାଇପାରେ। ତହସିଲଦାର ଆଜି ସେକ୍ରେଟେରୀଙ୍କୁ ଡାକିକି ତାଙ୍କୁ ମୁଁ ତାଗିଦ କଲେ, ଧାନ ତୁମେ ନେଲ ନାହିଁ କାହିଁକି, ସେ ବାବଦ ଟାର୍ଗେଟ୍ ତୁମର ଅଛି କି ନାହିଁ, ସେ ଆମ ଚାଷୀଙ୍କୁ ମନା କଲା ପରେ ଟାର୍ଗେଟ୍ ନାହିଁ ବୋଲି ତହସିଲଦାରଙ୍କ ସମ୍ମୁଖରେ ସେ ସ୍ୱୀକାର କଲେ 472 କୁଣ୍ଡ ତାଙ୍କ ହାତରେ ଟାର୍ଗେଟ୍ ଅଛି। ଅବଶ୍ୟ ବର୍ତ୍ତମାନ ସେତେ ପର୍ଯ୍ୟନ୍ତ ସକାଳୁ ଯେଉଁ ହେଲା ସେତେବେଳେ ଆମର ଏତେ ଧାନ ନଥିଲା, ସେ 200-300 କୁଣ୍ଡ ଧାନ ଭଳିଆ ଥିଲା, ସେଟା ପାରିଥିନେ ସମାଧାନ କରିପାରିଥାନ୍ତେ ସେକ୍ରେଟେରୀ, କିନ୍ତୁ ତା କଲେ ନାହିଁ। ଏଥିରେ ତାଙ୍କର କିଛି ନିଜର ଲାଭ ରହୁଛି ବୋଲି ଜଣାଗଲା, ଯାହା ହଉ ସେ କିଛି ଶୁଣିଲା ନାହିଁ। ରାସ୍ତାରୋକ ହେଲା ପରେ, ରାସ୍ତାରେ ଧାନ ବସ୍ତା ପଡ଼ିଲା ପରେ ତହସିଲଦାର ଆଜି ସନ୍ଧ୍ୟାବେଳେ ପହଞ୍ଚିଲେ, 5ଟା ଘଣ୍ଟାରେ ପହଞ୍ଚିଲେ, ଆଉ ସେ ସିକ୍ୟୁରିଟିରେ ଡକାଇକି ତାଙ୍କୁ ତାଗିଦ କଲେ, ତୁମ ଟାର୍ଗେଟ୍ ଅଛି ଧାନ ନେଲ ନାହିଁ କାହିଁକି, ପ୍ରଥମ ଟାର୍ଗେଟ୍ ଗୁଡ଼ାକ ନିଅ। ଆମକୁ କହିଲେ ଧାନ ଯେଉଁଗୁଡ଼ାକ ଟାର୍ଗେଟ୍ ଯାହାର ଅଛି, ଯେଉଁମାନଙ୍କ ଆଜି ଲ୍ୟାପ୍ସ ହେବ ସେଗୁଡ଼ାକ ଆଗରେ ଯାଇକି ଆଖି ତାଙ୍କ ନେଇକି ଧାନଟା ଓଜନ କରିକି ନିଅ।
ପ୍ରତିଶ୍ରୁତି ସେ ଭଳିଆ ଆଇ ଟେଷ୍ଟ ନେଉନାହାନ୍ତି, କେବଳ ଧାନ ଓଜନ ହେଉନି କି ଧାନ ତାଙ୍କର ସାମ୍ପଲିଂ ହେଉନି କି ମିଲର ଆସି ନାହିଁ, ସେ କେବଳ ଆଜିକା ଡେଟ୍ରେ ଯାହା ଲ୍ୟାପ୍ସ ହେବ ସେଇମାନଙ୍କୁ ହିଁ କେବଳ ଆଇ ଟେଷ୍ଟ ନେଉଛନ୍ତି। ଆଗାମୀ ଦିନ ସମ୍ପୂର୍ଣ୍ଣ ରୂପେ ରାସ୍ତା ରୋକ କରାଯିବ, ଚାଷୀ ଧାରଣାରେ ବସିବେ, ରାସ୍ତାର ଯୋଉ ବ୍ଲକ ହେଇଛି ତାକୁ ଟିକେ ହଟେଇବା ପାଇଁ ଚେଷ୍ଟା କରିବ। ବାସ୍ କାରଣ ହେଲା ପୁରା ଯେତିକି ଟୋକନ ଦିଆହଉଛି ସେଇ ହିସାବରେ ଟାର୍ଗେଟ ଯେହେତୁ ଗଭର୍ଣ୍ଣମେଣ୍ଟ ଦେଇପାରୁନାହିଁ, ଆମେ ଆଜ୍ଞା ଅକ୍ଷମ ହେଉଛୁ କିଣିବା ପାଇଁ। ଲାଭ ସେଇଟା ହେଇଛି ତା ପ୍ରତି ଆଜ୍ଞା ଆମ ପାଖରେ କିଛି ସେମିତି ନାହିଁ।